ତିନି ଚାରି ବର୍ଷର କଅଁଳ ଝିଅଟି, ଗୋଟିଏ ଗୋଡ଼ ନାହିଁ। ପ୍ରୋସ୍ଥେଟିକ୍ ଲେଗ୍ ବା କୃତ୍ରିମ ଗୋଡ଼ ସାହାଯ୍ୟରେ ଉପରକୁ ଚଢ଼ିବାକୁ ଉଦ୍ୟମ କରୁଛି, କିନ୍ତୁ କଅଁଳ ପାଦ ବାରମ୍ବାର ଖସି ଯାଉଛି। ଉପରକୁ ଉଠି ପୁଣି ତଳକୁ ଖସି ଆସୁଛି ଏ କୁନି ଝିଅ ଆଣ୍ଟୋନେଲା। ଲାଗୁଛି ସେ କଦାପି ଉପରେ ପହଞ୍ଚି ପାରିବ ନାହିଁ, କିନ୍ତୁ ଆଣ୍ଟୋନେଲା ଆଦମ ହାର ମାନିବାକୁ ପ୍ରସ୍ତୁତ ନୁହେଁ। ପଛରୁ ତାକୁ ସାହସ ଦେଉଛନ୍ତି ତାର ମା, ତାକୁ ବାରମ୍ବାର କହୁଛନ୍ତି, ତୁ ଜାଣିଛୁ କେମିତି ଏ କାମ କରିପାରିବୁ, ତୁ ଆଦମ ପଡ଼ିବୁ ନାହିଁ, ତୁ ବହୁତ ମଜବୁତ। ମାଙ୍କର ଏହି ଆଶ୍ୱାସନା କୁନି ଝିଅଟି ମନରେ ନୂଆ ସାହସ ଭରିଦେଉଛି। ଅସମ୍ଭବ ପରି ଲାଗୁଥିବା କାମ କରିବା ପାଇଁ ସେ ଲଗାତାର ଉଦ୍ୟମ ଜାରି ରଖୁଛି। କେତେବେଳେ ଘାସକୁ ସାହାରା କରୁଛି ତ କେତେବେଳେ ମାଟିରୁ ବାହାରିଥିବା ଗଛର ମୋଟା ଚେର ଉପରେ ପାଦ ରଖି ଉଠିବାକୁ ଚେଷ୍ଟା କରୁଛି। ଆଉ ଶେଷରେ ସଫଳ ହେଉଛି ତାର ଉଦ୍ୟମ। ଉପରେ ପହଞ୍ଚିବା ପରେ ତାର ଖୁସି ହିଁ ବୟାନ କରୁଛି ଏ କାମ ତା ପାଇଁ କେତେ କଷ୍ଟସାଧ୍ୟ ଥିଲା। ତେବେ ମାଙ୍କ ଭରସା ଓ ନିଜର ଦୃଢ଼ ମନୋବଳ ଯୋଗୁଁ ସେ ଏହି ସଫଳତା ହାସଲ କରିପାରିଛି। ଆଉ ମା ବି କହୁଛନ୍ତି, ଦେଖିଲୁ କେମିତି ତୁ କରିପାରିଲୁ। କୁହାଯାଏ କୋସିସ କରନେ ବାଲୋଁ କି ହାର ନହିଁ ହୋତି, ଅର୍ଥାତ୍ ଉଦ୍ୟମ ବଳେ ସର୍ବସିଦ୍ଧି। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡ଼ିଓ ତାହା ପୁଣି ଥରେ ପ୍ରମାଣିତ କରିଛି। ଭିଡ଼ିଓ ଦେଖି ଲୋକେ ଭାବପ୍ରବଣ ହୋଇଯାଉଛନ୍ତି, କିନ୍ତୁ ପିଲାଟିର ଦୃଢ଼ ମନୋବଳ ସେହି ଲୋକଙ୍କୁ ସାହସ ଯୋଗାଉଛି ଯେଉଁମାନେ ସହଜରେ ହାର ମାନି ନିଅନ୍ତି। ଏହି ଦମଦାର କ୍ଲିପ୍ ସୋସିଆଲ ମିଡିଆରେ ଖୁବ୍ ଭିୟୁ ଆଉ ସେୟାର କରାଯାଉଛି। ଆଣ୍ଟୋନେଲାର ବିଶ୍ୱାସ ନଥିଲା ଯେ ସେ ଏହା କରିପାରିବ, କିନ୍ତୁ ମାଙ୍କ ଭରସା ଓ ତାର ସାହସ ମିଶି ଏହାକୁ ସମ୍ଭବ କରିଦେଲା। ଏ କ୍ୟାପସନ୍ ସହ ଭିଡ଼ିଓଟିକୁ ଟ୍ୱିଟରରେ ସେୟାର କରାଯାଇଛି। ଲୋକେ ଭିଡ଼ିଓ ଦେଖି କୁନି ଝିଅ ଆଣ୍ଟୋନେଲା ସହ ତାର ମାଙ୍କୁ ବି ଖୁବ୍ ସାବାସୀ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ।